ଯୁଗରେ ପ୍ରଥମ କଳ୍ପ ସତ୍ୟ ଯୁଗରେ ଗୋଟିଏ ମନ୍ତ୍ର ଥିଲା, ସମସ୍ତ ବେଦ ମନ୍ତ୍ର ଗୋଟି କରି ସମାହୃତ ହେଇଥିଲା, ତାହା ହେଉଛି ପ୍ରଣବ, ଯିଏକି ସମସ୍ତ ବେଦ ମନ୍ତ୍ରର ମୂଳ। ଅନ୍ୟ କଥାରେ କୁହାଯାଇପାରେ ଅଥର୍ବେଦ ଏକମାତ୍ର ବେଦ ଥିଲା ଯାହାକି ସମସ୍ତ ବେଦ ଜ୍ଞାନର ମୂଳ। ଭଗବାନ ନାରାୟଣ ଏକମାତ୍ର ପୂଜିତ ହେଉଥିଲେ, ଅନ୍ୟ ଦେବତା ପୂଜା କଥା ନଥିଲା। ଅଗ୍ନି ଏକମାତ୍ର ଅଗ୍ନି ଥିଲା, ଆଉ ଏକମାତ୍ର ବର୍ଣ୍ଣ ଥିଲା ମାନବ ସମାଜରେ, ଯାହା ହେଉଛି ଅଗ୍ନି ବର୍ଣ୍ଣ ବା ହଂସ ବୋଲି କୁହାଯାଏ। ସତ୍ୟ ଯୁଗରେ ଗୋଟିଏ ମାତ୍ର ବେଦ ଥିଲା, ପରେ କଳିଯୁଗ ପୂର୍ବରୁ ଏଇ ଏକ ବେଦ, ତାହା ହେଉଛି ଅଥର୍ବେଦ, କେହି କେହି ଯଜୁର୍ବେଦ ବୋଲି କହନ୍ତି। ତାହା ଚାରି ଭାଗରେ ବିଭକ୍ତ ହେଲା, ସାମ, ଯଜୁ, ରୁକ୍ ଆଉ ଅଥର୍ବ। ମାନବ ସମାଜରେ ସୁବିଧାନ୍ୱିତ ଚାରି ଭାଗରେ ବିଭକ୍ତ କରାଗଲା ବେଦକୁ। ସତ୍ୟ ଯୁଗରେ ଗୋଟିଏ ମନ୍ତ୍ର ଥିଲା, ତାହା ହେଉଛି ଓଙ୍କାର। ସେଇ ଓଙ୍କାର ଏଇ ହରେକୃଷ ମହାମନ୍ତ୍ରରେ ପ୍ରକାଶ ପାଇଛି। ବ୍ରାହ୍ମଣ ହୋଇଥିଲେ କି ଓଙ୍କାର ଉଚ୍ଚାରଣ କରିପାରିବେ ନା, ଇପ୍ସିତ ଫଳ ପାଇପାରିବେ ନା। କଳିଯୁଗରେ ସମସ୍ତେ ଶୁଦ୍ଧ ବ୍ରାହ୍ମଣ ନାହାନ୍ତି, ତେଣୁ ପ୍ରଣବ ବା ଓଙ୍କାର ଉଚ୍ଚାରଣ କରିବା ପାଇଁ ଅନୁପଯୁକ୍ତ। ସେଥିପାଇଁ ଶାସ୍ତ୍ରରେ କଳିଯୁଗରେ କେବଳ ହରେକୃଷ ମହାମନ୍ତ୍ର କୀର୍ତ୍ତନର ଅନୁମୋଦନ କରାହୋଇଛି। ଓଙ୍କାର ମନ୍ତ୍ର ବା ମହାମନ୍ତ୍ର, ହରେକୃଷ୍ଣ ମଧ୍ୟ ମହାମନ୍ତ୍ର। ଓଙ୍କାର ଉଚ୍ଚାରଣର ଉଦ୍ଦେଶ୍ୟ ହେଉଛି ଭଗବାନ ବାସୁଦେବଙ୍କୁ ଆହ୍ୱାନ କରିବା, ଡାକିବା। ଆଉ ହରେକୃଷ୍ଣ ମନ୍ତ୍ର ଉଚ୍ଚାରଣର ସେଇ ଏକା ଉଦ୍ଦେଶ୍ୟ। ହରେ ମାନେ ଓ ଭଗବାନଙ୍କର ଶକ୍ତି, ଏ ଭଗବାନ କୃଷ୍ଣ, ରାମ ଭଗବାନ ପରମ ଉପଭୋଗକାରୀ, ଏକମାତ୍ର ପୂଜ୍ୟ ଭଗବାନ ହେଉଛନ୍ତି ହରି। ସମସ୍ତ ବେଦରେ କୁହାଯାଇଛି, ସର୍ବେ ବେଦେ ଅହଙ୍ଗେବ ପୂଜ୍ୟ ଦେବତା। ଅନ୍ୟ ଦେବତା ପୂଜା ମାନେ ଭଗବାନଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ପୂଜା କରିବା, ଯେପରିକି ବୃକ୍ଷର ଡାଳ ପତ୍ର ଶାଖା ପ୍ରଶାଖା କଥାରେ ପାଣି ଦେବା। ନାରାୟଣଙ୍କର ପୂଜା ମାନେ ଗଛ ମୂଳରେ ପାଣି ଦେବା, ସ୍ୱତଃ ମୂଳରେ ପାଣି ଦେଲେ ସ୍ୱତଃ ବୃକ୍ଷର ଶାଖା ପ୍ରଶାଖା ଡାଳ ପତ୍ର ଫୁଲ ଫଳ ସମସ୍ତେ ପାଇଯାଆନ୍ତି। ସତ୍ୟ ଯୁଗର ଲୋକମାନେ କଥା ଜାଣିଥିଲେ, ଭଗବାନ ନାରାୟଣ ପୂଜା କରି କିପରି ସମସ୍ତ ଆବଶ୍ୟକତା ପୂରଣ କରିପାରିବେ, ସେଇ ଏକା ଉଦ୍ଦେଶ୍ୟ କଳିଯୁଗରେ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରି ସାଧିତ ହେଇପାରିବ। ଏହା ଭାଗବତରେ ଅନୁମୋଦିତ ହେଇଛି, କୀର୍ତ୍ତନା ଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ଜେତ। କେବଳ ହରେକୃଷ୍ଣ ମନ୍ତ୍ର ଜପ ବା କୀର୍ତ୍ତନ କଲେ ବ୍ୟକ୍ତି ଭବବନ୍ଧନରୁ ମୁକ୍ତ ହେଇଯାଏ ଏବଂ ଭଗବତ ଧାମକୁ ଫେରିଯିବା ପାଇଁ ଯୋଗ୍ୟ ହେଇଯାଏ। ଗୋସ୍ୱାମୀମାନେ ଆଚାର୍ଯ୍ୟମାନେ ବର୍ଣ୍ଣନା ତା ବ୍ୟାଖ୍ୟା ଦେଇଛନ୍ତି। ହରେକୃଷ୍ଣ ମହାମନ୍ତ୍ରରେ ଯେଉଁ ହରେ ଶବ୍ଦ ଅଛି, ତାହା କିପରି ହରା କହିଲେ ରାଧାରାଣୀଙ୍କୁ ବୁଝଉଛି ତାର ବ୍ୟାଖ୍ୟା ଆଚାର୍ଯ୍ୟମାନେ ଦେଇଛନ୍ତି। ହରା ସମ୍ବୋଧନରେ ହେଉଛି ହରେ, ପୁନଶ୍ଚ ହରି ସମ୍ବୋଧନରେ ମଧ୍ୟ ହରେ। ହରି ଶବ୍ଦ ସମ୍ବୋଧନରେ ହରେ ହୟ, ହରା ଶବ୍ଦ ମଧ୍ୟ ସମ୍ବୋଧନରେ ହରେ ହୟ। ଏ ହରେକୃଷ୍ଣ ମହାମନ୍ତ୍ରରେ ହରେ ଶବ୍ଦ କୃଷ୍ଣ ଶକ୍ତି ରାଧାରାଣୀଙ୍କୁ ବୁଝଉଛି ଏବଂ ଭଗବାନ ହରିଙ୍କୁ ମଧ୍ୟ ବୁଝଉଛି। କାରଣ ଏ ମହାମନ୍ତ୍ର ଚିତ୍ଜଗତରେ ଗୋଲକ ପ୍ରେମଧନ ହରି ନାମ ସଂକୀର୍ତ୍ତନ, ଗୋଲକ ବୃନ୍ଦାବନରେ ମଧ୍ୟ କୀର୍ତ୍ତିତ ହେଉଛି। ଗୋଲକ ବୃନ୍ଦାବନରେ ଗୋପୀ ସମାଜ ରାଧାରାଣୀଙ୍କର ଆନୁଗତ୍ୟରେ ମଧ୍ୟ ଇଏ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି, ରାଧାତନ୍ତ୍ରରେ ଅଛି। ତେଣୁ ସେମାନେ ରାଧାରାଣୀଙ୍କ ସମେତ ଗୋପୀମାନେ କୀର୍ତ୍ତନ କରନ୍ତି, ସେମାନେ ହରିଙ୍କୁ ଡାକ, ହେ ହରି, ହେ କୃଷ୍ଣ, ହେ ରାମ, ସେ ଅନୁସାରେ ହରେ ହେଇଛି। ହରି ଶବ୍ଦ ସମ୍ବୋଧନରେ ହରେ, ଆମମାନଙ୍କ ପାଇଁ ଭୌତିକ ଜଗତରେ ହରା ହରା ରାଧାରାଣୀ ବା କୃଷ୍ଣ ଶକ୍ତି। ମନ ହରତି କୃଷ୍ଣସ୍ୟ କୃଷ୍ଣାଲାଦ ସ୍ୱରୂପିଣୀ ତତ ହରା ଶ୍ରୀରାଧେବ ତସ୍ୟା ସମ୍ବୋଧନୀ ହରେ। ଏ କଥା
आचार्य मैंने कहते विशेषकर जीव गोस्वामी व्याख्या कर कृष्ण आह्लाद दायनी राधिनी शक्ति श्री राधा कृष्ण चित्त को हरण करनी अतएव राधा को हरा नाम कह चित्त हरण करके हरा पराशुद संबोधन हरे हो जीव गोस्वामी व्याख्या कर सर्वचेत हर कृष्णस्त चित्त हर त्यस वैद्य विसार विस्तारित राधा हरा मता श्रीकृष्ण चंद्र निज लोकोत्तर सौंदर्य समस्त चित्त को हरण करवा वाला अटंती किंतु श्रीमती राधिका श्रेष्ठ चातुर्य विस्तार कर कृष्ण चित्त को हरण करनी अदे राधिका को हरा बोली कहुए हरा शब्द संबोधन हरे रूप होते नियते राशे हरिणा हरिणे क्षणा एकाकिनी रहकुंजे हरेयम ते न कथ्यते महापुरुष मान कर मुखर शुणा जाए मृगलोचना श्रीमती राधाराणी कृष्ण द्वारा रासमंडल विद्यमान एकांत निकुंज एका अपहरण कराऊ अतएव राधिका ही हरा नाम जहां संबोधन हरे रूप है ये आचार्य मान विशेषकर जीव गोस्वामी व्याख्या करुतवान गोकुले तिष्ठम पुष्ट पुंगव श्रीहरिस्तम रसा द्विचयी रायति हरा मता ब्रजरे निवास करने समय श्रीकृष्ण वृष रूपधारी बलिष्ठ अरिष्टाश्र प्राण अर्पण करते से समय से राधिका आनंद उच्चस्वर हरि हरि कही डाकिदे अतए राधा हरा नाम नामित होती हरा शब्द संबोधन हरे होस्फुटम रायती प्रीति भरण हरिचेषित गायती मता धीरे हरा रस विचक्षणी राधिका श्रीमती राधिका कृष्ण लीला केवे केवे अस्पष्ट स्वर में गाती तो केवे केवे प्रीतिर आधिक्य उच्च स्वर गाती अतए रस बेचन चतुर पंत मान द्वारा से हरा नाम परिचित होती जहां संबोधन हरे रूप है रसा बेश परिस्त्रस्ता जहार मुरलिंग हरे हरे ती कीर्तिता देवी विपिने केल्लुंपटा वृंदावन क्रीड़ापरायण श्रीमती राधिका रसावेश श्रीकृष्ण हाथ रू पड़ जा मुरली को अपहरण करते राधिका देवी हरा नाम कहते मुरली हरण करते जहां संबोधन हरे रूप है हंती दुखानी भक्तानंग्राति सौख्यानी चन्म हरा देवी निगदिता महाकारुण्यशाली महाकारुण्यशाली देवी राधिका भक्त मान दुख हरण करनी प्रतिदिन सुख प्रदान करती अतए से हरा नाम कहते संबोधन हरे रूप है निहंत असुरान जातो मथुरा पूर्व मित्यस तदा गमद्रह काम जस्या सासो हरे तीच श्रीकृष्ण कंसादि असुर मान को मारवाई मथुरापुरी को जाते राधिका सहित एकांत में मिलवार इच्छा करी पुनः ब्रज को आसते अतए मथुरादि धाम ब्रज को श्रीकृष्ण को अपहरण करने जो राधिका हरा नाम करते जहां संबोधन हरे रूप है तेणु ये महामंत्र गोलक प्रेम गोलक वृंदावन गान कराचे एवं गौर नीताय करुणावशत ये मर्त्यमंडल को धराधाम को आम्मानुपाय आनी गोलकर प्रेमधन हरिनाम संकीर्तन रतिना जन्मिला के नेताय ये कथा अच्छी महाजन पदावली ये भौतिक जगतर नुहे गौर नीताय कृपा करी आम मान पाई आम दुख जीवे दुख देखिए जीव दुख देखी आम मान पाई आनी से